କବିତା ସବୁଜ କବି ଅନ୍ନଦା ଶଙ୍କର। ସବୁଜ ଯୁଗର ବିଶିଷ୍ଟ କବି ଅନ୍ନଦା ଶଙ୍କର ରାୟ 1904 ଖ୍ରୀଷ୍ଟାବ୍ଦରେ ଢେଙ୍କାନାଳରେ ଜନ୍ମ। 1921 ଖ୍ରୀଷ୍ଟାବ୍ଦରେ କଟକ ରେଭେନ୍ସା କଲେଜରେ ପଢ଼ିବା ବେଳେ ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶରତଚନ୍ଦ୍ର ଓ ହରିହର ମହାପାତ୍ରଙ୍କ ସହ ନନସେନ୍ସ କ୍ଲବ ଗଠନ। ଏହି କ୍ଲବ ପରବର୍ତ୍ତୀ ସମୟରେ ସବୁଜ ସାହିତ୍ୟ ସମିତି ଭାବେ ପରିଚିତ। ସବୁଜ କବିତାରେ କବିତା ଲେଖୁଥିଲେ। ଯୁଗବୀଣା ତାଙ୍କର ମୁଖପତ୍ର। ଅନ୍ନଦା ଶଙ୍କର ସବୁଜ କବିଙ୍କ ମଧ୍ୟରେ ଅଗ୍ରଗଣ୍ୟ। ବଙ୍ଗଳା କବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରଭାବିତ ହୋଇ ଏମାନେ କବିତା ରଚନା କରୁଥିଲେ। ଏମାନେ ରୋମାଣ୍ଟିକ୍ ସବୁଜ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରନ୍ତି। 1921 ଖ୍ରୀଷ୍ଟାବ୍ଦରୁ 1923 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏମାନେ କବିତା ରଚନା କରୁଥିଲେ। ଅନ୍ନଦାଙ୍କର ବି.ଏ. ପଢ଼ିବା ପାଇଁ, ଅନ୍ନଦା ଶଙ୍କର ବି.ଏ. ପଢ଼ିବା ପାଇଁ ପାଟନା ଯାଆନ୍ତି। ପରେ IAS ପାଇ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତି। ତାପରେ ସେ ବଙ୍ଗଳା ସାହିତ୍ୟରେ ଲେଖନୀ ଚାଳନା କଲେ। କିନ୍ତୁ ସବୁଜ ଯୁଗର କବି ଅନ୍ନଦା ଶଙ୍କର ମୁଷ୍ଟିମେୟ ଓଡ଼ିଆ କବିତା ରଚନା କରି ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି ଭାବରେ ସ୍ୱୀକୃତି ପାଆନ୍ତି। ସବୁଜ ଅକ୍ଷରେ ସ୍ଥାନିତ ତାଙ୍କର 13ଟି କବିତା ତାଙ୍କୁ ଅମର କରି ରଖିବ। ପ୍ରଳୟ ପ୍ରେରଣା କବିତାରେ କବି କହନ୍ତି, ଅନନ୍ତ ଜୀବନ ମୋତେ ଅବହେଳେ ସ୍ପର୍ଦ୍ଧି ବିମରଣେ, ସମାଜ ମାନିବି ନାହିଁ ଲୋକମତ ଦଳି ବିଚରଣେ। ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଯେତେ ଆବର୍ଜନା, ବୈଷମ୍ୟର ଭେଦର ରେଖା ଭଣ୍ଡତାର ଯେତେ ଆଚ୍ଛାଦନ, ଦୁର୍ଗତିର ହାହାକାର ପୀଡ଼ିତ ମରମ ବେଦନ। ପୁନଶ୍ଚ ପ୍ରଳୟ ପ୍ରେରଣାରେ କବି ଲେଖନ୍ତି, ଜଗତର ନର ନାରୀ ଶୁଣ ମୋର ଅଗ୍ନିଗର୍ଭ ବାଣୀ, ମୁକ୍ତ ହୁଅ ମୁକ୍ତ ହୁଅ ଗର୍ବେ ଆଜି ପ୍ରଳୟ ଅଶନି। ସବୁଜ ଯୁଗର କବି ଥିଲେ ସ୍ୱପ୍ନପ୍ରିୟ, ପଳାୟନପନ୍ଥୀ, ପଦ୍ମଭୂ। ତତ୍କାଳୀନ ସାମାଜିକ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାକୁ ଆଖି ବୁଜି ସେ ସବୁଜ ସ୍ୱପ୍ନରେ ଲେଖନ୍ତି, ଗୋପନ କରି କି ହେବ ପ୍ରିୟା, ନୁହେଁ ମୁଁ ଝଡ଼ ନୁହେଁ ମୁଁ ନିଆଁ, ନୁହେଁ ମୁଁ ଶ୍ମଶାନ ଗୋ, ଅନଳ ଆସେ ଅଦମ୍ୟ ତୃଷ୍ଣା, ସେ ସିନା ମୋର ଛଦ ଭୂଷା, ମୋ ତୃଷ୍ଣା ଭୂଷା ଆନ ଗୋ। ସବୁଜ କବି ନିଜ ରୋମାଣ୍ଟିକ୍ ଚେତନା ପ୍ରକାଶ କରନ୍ତି ସୃଜନ ସ୍ୱପ୍ନରେ। ଚାଲ ସେ ଲୋକେ ଯିବା ଗୋ ପ୍ରିୟେ, ଏ ମର ମରୁ ସହିବ କିଏ, ମରିଚିମୟ ଭବ ଏ, ନୟନ ପରେ ନୟନ ରଖି, ମରମ ସାଥେ ମରମ ଯୋଖି, ସ୍ୱପନ ସୁଖେ ଥିବା ଗୋ, ପ୍ରେମ ପୁରୁଣା ନ ହୁଏ ଯହିଁ, ଚାଲ ସେ ପୁରେ ଯିବା ଗୋ ସହି, ଚାଲ ସେ ପୁରେ ଯିବା ଗୋ। ତାଙ୍କର ଅନ୍ୟ ସବୁ କବିତା ରୋମାଣ୍ଟିକ୍ ସବୁଜ କବିତା। ସବୁଜ ପରି କବିତାରୁ ତାଙ୍କର ଆଭିମୁଖ୍ୟ ଜଣାପଡ଼େ। ସବୁଜ ପରି ଆସ ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହେଁ ଘାସ। ଇଏ ହେଲେ ସବୁଜ କବି ଅନ୍ନଦା ଶଙ୍କର ରାୟ। ଓଡ଼ିଆ ସାହିତ୍ୟ ନିଜର ସ୍ୱାକ୍ଷର ରଖି ଯାଇଛନ୍ତି ସବୁଜ କବି ଭାବରେ। Please subscribe my channel.